ପ୍ରକୃତି ମିଶ୍ର ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଲା, ସେ 31 ଜୁନ୍ରେ ବୁକ୍ କରିଥିଲେ, ତ ସିଏ 3 ଦିନ ପାଇଁ ବୁକ୍ କରିଥିଲେ, ସେ 3 ଦିନ ପରେ ବୁକ୍ କଲେ ସେ ତା'ପରେ ଚେକ୍ଆଉଟ୍ ହୋଇଯାଇଥିଲେ, ସେମାନେ ଏୟାରବିଏନ୍ବି ଥ୍ରୋରୁ ବୁକ୍ କରିଥିଲେ, ସେମାନେ ସେଟା ଚେକ୍ଆଉଟ୍ କଲା ପରେ ପୁଣି ଆଉଥରେ ଅଫ୍ଲାଇନ୍ରେ ସେ ବୁକ୍ କରିଥିଲେ, ଯେଉଁ 3 ଦିନ ପାଇଁ ସେମାନେ ବୁକ୍ କରିଥିଲେ ସେମାନେ କ'ଣ ସୁଟିଂ ଫୁଟିଂ କରିଥିଲେ, ତାପରେ ଯେଉଁ ମାନେ ତା 3 ଦିନ ପରେ ଯେଉଁଟା ସେମାନେ ବୁକ୍ କରିଥିଲେ ସେଟା ତାଙ୍କର ବାହାରେ ସୁଟିଂ ଫୁଟିଂ କରିଥିଲା, ତ ଆଜି ସେ ଯେତେବେଳେ ବାହାରକୁ ଆଜି ତାଙ୍କ 23 ତାରିଖ ଥିଲା, 23 ତାରିଖ ଯେତେବେଳେ ସେ ଚେକ୍ଆଉଟ୍ କଲେ, ସେ ଚେକ୍ଆଉଟ୍ ଟାଇମ୍ରେ କ'ଣ ହେଲା କି ସେ ବାହାରକୁ ଗଲେ, ମାନେ ଜିନିଷ ତାଙ୍କର ପୁରା ଚେକ୍ଆଉଟ୍ ହେଲା, ସେମାନେ ଗେଟ୍ ବାହାରେ ଯାଇକି ତାଙ୍କର ୱାଇଫ୍ କିଏ କ'ଣ ଆସିକି ସେମାନେ ଯାଇକି ବାହାରେ ମାନେ ଝଗଡ଼ା କଲେ, ସେଟା ମୁଁ ଆକ୍ଚୁଆଲି ଜାଣି ହିଁ ନାହିଁ ଆକ୍ଚୁଆଲି ସେଟା କ'ଣ ହେଇଥିଲା।